ମଧ୍ୟାହ୍ନ ଖବରକୁ ସ୍ୱାଗତ କରୁଛି, ମୁଁ ରଶ୍ମିତା। ଏବେ ମୁଖ୍ୟ ଖବର। ଐତିହାସିକ ସହର କଟକରେ ଆଜି ହେଭି ୱାଟ୍ଙ୍କ ରୋଡ୍ ଶୋ। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ, 40 ମୃତ। ହଳଦୀ ପଡ଼ିଆରୁ ପୁଣି ବ୍ରାଉନ୍ ସୁଗର ଜବତ, ଜଣେ ଗିରଫ। ସ୍ୱାମୀକୁ ପଥରରେ ଛେଚି ହତ୍ୟା କଲା ସ୍ତ୍ରୀ। ରାଜଧାନୀରେ ଚୋରା ବନ୍ଧୁକ କାରବାର, ଜଣେ ଗିରଫ। ଏବେ ସମ୍ପୂର୍ଣ୍ଣ ଖବର। ଐତିହାସିକ ସହର କଟକରେ ଆଜି ହେଭି ୱାଟ୍ଙ୍କ ରୋଡ୍ ଶୋ। ଖରାର ପ୍ରକୋପ ଯେତିକି ମାତ୍ରାରେ ବଢ଼ୁଛି, ରାଜନୈତିକ ପାଣିପାଗ ମଧ୍ୟ ସେତିକି ସରଗରମ ହେଉଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ, ସେଥିପାଇଁ ପ୍ରଚାର ଶେଷ ହୋଇସାରିଛି। ସେପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ କସରତ ଜାରି ରଖିଛନ୍ତି। ଐତିହାସିକ ସହର କଟକରେ ମଧ୍ୟ ଏଥିପାଇଁ ପ୍ରସ୍ତୁତି ହେଉଛି। ଆଜି କଟକରେ ଦୁଇ ଦଳର ହେଭି ୱାଟ୍ ନେତାଙ୍କ ପ୍ରଚାର ଦେଖିବାକୁ ମିଳିବ। ଗୋଟିଏ ପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରୋଡ୍ ଶୋ କରିବାକୁ ଥିବା ବେଳେ ଅନ୍ୟପଟେ ବିଜେଡି ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିବେ। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ, 40 ମୃତ। ଗତକାଲି ଦେଶର ଅନେକ ସ୍ଥାନରେ ବର୍ଷା ଏବଂ ବଜ୍ରପାତ ଘଟି 40 ଜଣଙ୍କର ମୃତ୍ୟୁ ଘଟିଛି। ଏହାସହ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଆଜି ମଧ୍ୟ ପାଗ ଖରାପ ରହିବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଗତକାଲି ଗୁଜରାତ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ, ହିମାଚଳ, ହରିୟାଣା ଏବଂ ନୂଆଦିଲ୍ଲୀରେ ପ୍ରବଳ ବର୍ଷା ହୋଇଥିଲା। ଏହାସହ ବଜ୍ରପାତ ମଧ୍ୟ ହୋଇଥିଲା, ଯେଉଁଥିରେ 40 ଜଣଙ୍କର ଜୀବନ ଯାଇଛି। ଅଧିକ କ୍ଷତି ଗୁଜରାତ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ହୋଇଛି। ମଧ୍ୟପ୍ରଦେଶରେ ପ୍ରାୟ 15 ଜଣ ବ୍ୟକ୍ତି ବଜ୍ରଘାତରେ ପ୍ରାଣ ହରାଇଛନ୍ତି, ସେହିପରି ଗୁଜରାଟରେ ମଧ୍ୟ 11 ଜଣ ଜୀବନ ହାରିଛନ୍ତି। ଏତଦ୍ବ୍ୟତୀତ ରାଜସ୍ଥାନରେ 7, ପଞ୍ଜାବରେ 2 ଏବଂ ହରିୟାଣା, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ହିମାଚଳ ଆଦିରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ହଳଦୀ ପଡ଼ିଆରୁ ପୁଣି ବ୍ରାଉନ୍ ସୁଗର ଜବତ, ଜଣେ ଗିରଫ। କମିଶନରେଟ୍ ପୋଲିସ ଲକ୍ଷ୍ମୀସାଗର ହଳଦୀ ପଡ଼ିଆ ବସ୍ତିରୁ ଆଜି ପୁଣି ବ୍ରାଉନ୍ ସୁଗର ଜବତ କରିଛି। ଧଳା ଜହରର ଆଡ୍ଡା ଭାବେ ପରିଚିତ ଏହି ଅଞ୍ଚଳରୁ ପୁଣି 20 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ଏହି ବେଆଇନ କାରବାର ଚଳାଇଥିବା ଅଭିଯୋଗରେ ଦିଲ୍ଲୀପ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ପୋଲିସ ସହ ଅବକାରୀ ବିଭାଗ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଏହି ଚଢ଼ଉରେ ସାମିଲ ଥିଲେ। ସ୍ୱାମୀକୁ ପଥରରେ ଛେଚି ହତ୍ୟା କଲା ସ୍ତ୍ରୀ। ମୟୂରଭଞ୍ଜ କପ୍ତିପଦାରେ ପାରିବାରିକ କଳହର ଚରମ ସୀମା ପହଞ୍ଚିଛି। କପ୍ତିପଦା ଥାନା ଅନ୍ତର୍ଗତ ମହୁଲପଙ୍ଗାରେ ଟୁନା ବେଶ୍ରା ଓ ତାଙ୍କ ସ୍ତ୍ରୀ ଚମ୍ପା ବେଶ୍ରାଙ୍କ ମଧ୍ୟରେ କୌଣସି କାରଣରୁ ନେଇ ବଚସା ହୋଇଥିଲା। ଏହାପରେ ଚମ୍ପା ଉତ୍ତ୍ୟକ୍ତ ହୋଇ ସ୍ୱାମୀଙ୍କୁ ପଥରରେ ଛେଚି ଆକ୍ରମଣ କରିଥିଲେ। ଟୁନା ମଧ୍ୟ ଚମ୍ପାକୁ ପାଲଟା ଆକ୍ରମଣ କରିଥିଲେ। ପଡ଼ୋଶୀ ଆସି ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଟୁନା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ବେଳେ ଚମ୍ପାର ଏବେ ବି ଚିକିତ୍ସା ଚାଲିଛି। ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ରାଜଧାନୀରେ ଚୋରା ବନ୍ଧୁକ କାରବାର, ଜଣେ ଗିରଫ। ରାଜଧାନୀ ଭୁବନେଶ୍ୱର ଏବେ ଅପରାଧୀଙ୍କ ଆଡ୍ଡା ପାଲଟିଛି। କେତେବେଳେ କଥା କଥାକେ ଗୁଳି ଫୁଟୁଛି ତ ଆଉ କେତେବେଳେ ସରକାରୀ କ୍ୱାର୍ଟରରେ ବନ୍ଧୁକ କାରଖାନା ଠାବ ହେଉଛି। ଆଜି ପୁଣି ପୋଲିସ ଜଣେ ବନ୍ଧୁକ ବେପାରୀକୁ ଗିରଫ କରିଛି। ତାହା ନିକଟରୁ 4 ବନ୍ଧୁକ ଜବତ ହେବା ସହ କିଛି ଗୁଳି ମଧ୍ୟ ମିଳିଛି। ପୋଲିସ ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।